ତାପରେ ତାଙ୍କ ପାଖରେ କିଛି ଖବର ନାହିଁ। ମୋର ଗତକାଲି କି 21 ଦିନ ମୋର ହେଇଥିଲା। ଆପଣମାନଙ୍କର ମନେ ଥିବ ମୁଁ 14 ତାରିଖରେ ଟ୍ୱିଟ୍ କରିଥିଲି, ମୁଁ 12 ତାରିଖରେ ଟେଷ୍ଟ କରିବାକୁ ଦେଇଥିଲି। 14 ତାରିଖ ଦିନ ବିଏମ୍ସି ତରଫରୁ ମୋତେ ମେସେଜ୍ ଆସିଲା, ଯେଉଁ ମୁହୂର୍ତ୍ତରେ ମେସେଜ୍ ଆସିଲା ମୁଁ ସେଇ ମୁହୂର୍ତ୍ତରେ ଟ୍ୱିଟ୍ କରିକି ଆପଣମାନଙ୍କୁ ଜଣାଇଲି। ଏବଂ 14 ତାରିଖ ଦିନ ଅଶ୍ୱିନୀ ହସ୍ପିଟାଲ କଟକରେ ମୁଁ ଆଡ଼ମିସନ୍ ହୋଇଥିଲି। 21 ତାରିଖ ଦିନ ମୁଁ ଡିସ୍ଚାର୍ଜ ହେଲି। ତେଣୁ 14 ତାରିଖରୁ ଗତକାଲି ତାରିଖକୁ ଯଦି ଆପଣମାନେ ମିଶାଇବେ, ଗତକାଲି ଯେତେବେଳେ ଦିବଙ୍ଗତ ନେତା ପ୍ରଦୀ ମହାରଥୀଙ୍କର ଅନ୍ତ୍ୟେଷ୍ଟିକ୍ରିୟାରେ ମୁଁ ଯୋଗ ଦେଇଥିଲି, ତାହା 21 ଦିନ ହୋଇଥିଲା। ତେଣୁ ଏଥିରେ କୌଣସି କୋଭିଡ଼ ନିୟମକୁ ମୁଁ ଉଲ୍ଲଂଘନ କରିନାହିଁ, ଭାଙ୍ଗି ନାହିଁ। ମୁଁ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ଯେଉଁ ନିୟମ ଅଛି, କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ଅଛି, ଆମର ସମସ୍ତ ଗାଇଡ଼ଲାଇନ୍କୁ ଆମେ ଫଲୋ କରିଛୁ। ଏବଂ ଯେଉଁ କଥାଟି ମଝିରେ ଯେଉଁ କଥାଟି ଗୋଟେ ଆଣୁଛି, ତାଙ୍କର କନଫ୍ୟୁଜନ୍ ଯେଉଁଟା ଭାବୁଛନ୍ତି, 29 ତାରିଖରେ ବିଧାନସଭା ଯେହେତୁ ଆରମ୍ଭ ହେଲା, ତା ପୂର୍ବରୁ ବାଚସ୍ପତି କହିଥିଲେ ଟେଷ୍ଟ କରିବା ପାଇଁ। ମୁଁ ମୋର ସ୍ଥିତି ସମ୍ପର୍କରେ ଜାଣିବା ପାଇଁ ମୁଁ 27 ତାରିଖରେ ଯେହେତୁ ମୁଁ ଗୋଟେ ଟେଷ୍ଟ କରିଥିଲି, ସେଥିରେ ଆସିଥିଲା ଯେ ଆମର ଯେଉଁ କିଛି ପରସେଣ୍ଟ ତୁମର ରହିଛି, ତେଣୁକରି ତୁମେ ଯାଇପାରିବନି, ଯେଉଁଟା ଘଟଣା ହେଉଛି ଭେରି ନେଗ୍ଲିଜେବୁଲ୍ ପରସେଣ୍ଟ, ଏଇଟା ହେଉଛି ମୋ ଜାଣିବା ପାଇଁ ମୁଁ ଘଟଣା ହେଉଛି କରିଥିଲି। ଏଥିରେ ଯେଉଁଟା କି ମଧ୍ୟ ଆପଣଙ୍କର ମୁଁ ବିଧାନସଭାକୁ ଏଇଥିପାଇଁ ଯେହେତୁ କିଛି ପରିମାଣ ରହିଲା ସେଥିପାଇଁ ଆସିପାରିବେନି ବୋଲି ହେଇଥିଲା, ଯେଉଁଥିପାଇଁ ମୁଁ ମଧ୍ୟ ବିଧାନସଭା ଆସିଲି ନାହିଁ। ଏବଂ ଗତକାଲି ପର୍ଯ୍ୟନ୍ତ ମୁଁ ମଧ୍ୟ ଘରେ ଥିଲି, ସେଥିପାଇଁ ହୋମ୍ ଆଇସୋଲେସନ୍ରେ ଥିଲି। ତେଣୁ 21 ଦିନ ଯେତେବେଳେ ଘଟଣା ହେଉଛି କଭର ହେଲା, ତେଣୁ ଗତକାଲି ମୁଁ ଶ୍ରୀଯୁକ୍ତ ମହାରଥୀଙ୍କର ଅନ୍ତ୍ୟେଷ୍ଟିକ୍ରିୟାରେ ମୁଁ କାଲି ଯୋଗ ଦେଇଥିଲି।